ବିଜେଡ଼ିରୁ ଠିଆ ହେଲେ ଅଲବତ୍ ଜିତିବ କାହିଁକି ନା ଲୋକ ସମ୍ପର୍କ ଅଛି, କେଉଁ ଦଳ କଥା କୁହାହେଇନି। ମନ୍ମଥ ରାଉତରା ସୁର ରାଉତରାଙ୍କ ପରେ ଉତ୍ତରାଧିକାରୀ ଭାବେ ଜନସାଧାରଣ ଯେଉଁ ଦଳରୁ ସେ ଠିଆ ହେବେ ତାଙ୍କୁ ଭୋଟ୍ ଦେବ ବୋଲି କହିଛନ୍ତି। ସାନ ପୁଅ ପାଇଁ କାଲି ଜଟଣୀରେ ଆଦିବାସୀ ହରିଜନ ମହିଳା ମୁସଲମାନ ଖ୍ରୀଷ୍ଟିଆନ ଜୈନ ସବୁ ଯେଉଁମାନେ 50 ବର୍ଷ ହେଲା ମୋ ସାଥିରେ ଥିଲେ ଏକାଠି ହେଇ କାଲି ମୁଁ ସେମାନଙ୍କୁ କହିଲି ମୋର ଆଉ ଠିଆ ହେବାର ନାହିଁ, 80 ବର୍ଷ ହେଇଗଲା କିନ୍ତୁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି, କଂଗ୍ରେସ କାମ କରିବି, ତୁମର ଦୁଃଖ ସୁଖରେ ଯେମିତି ଜାଣି ଯାତ୍ରା ମେଳା ଉତ୍ସବ କାମରେ ଯୋଗ ଦେଉଛି ଦେବି ଜିତ ହେଲା ପର୍ଯ୍ୟନ୍ତ, କିନ୍ତୁ ଆଉ ଠିଆ ହେବିନି। ମୋ ସାନ ପୁଅ ମନ୍ମଥ ମୋର ଉତ୍ତରାଧିକାରୀ ହେଲା, ଆଜିଠୁ ଆପଣମାନଙ୍କୁ ସମର୍ପିଲି। ସେମିତି କିଛି ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି, କେଉଁ ଦଳର ଟିକେଟ୍ ବାହାରିନି, ନା ବିଜେଡ଼ିର ନା ବିଜେପିର ନା କଂଗ୍ରେସର, ବାହାରୁ ଆଗ ମୁଁ ଏଇନା କହିଦେବି ଅମକ ଦଳରୁ ସେ ଠିଆ ହେବ, ଟିକେଟ୍ ଦେବେନି, ମୋ ପୁଅ ଅପଦସ୍ଥ ହେବ। ମୋ ପୁଅର କାପାସିଟି ଅଛି କଂଗ୍ରେସରୁ ଠିଆ ହେଲେ ଅଲବତ୍ ଜିତିବ, ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲେ ଅଲବତ୍ ଜିତିବ, ବିଜେପିରୁ ଠିଆ ହେଲେ ଅଲବତ୍ ଜିତିବ, ବିଜେଡ଼ିରୁ ଠିଆ ହେଲେ ଅଲବତ୍ ଜିତିବ କାହିଁକି ନା ଲୋକ ସମ୍ପର୍କ ଅଛି, ଲୋକଙ୍କ ପାଇଁ କାମ କରିଛୁ। 48ଟା ହାଇସ୍କୁଲ, 13ଟା କଲେଜ, ଏଇ ଏକାମ୍ର କଲେଜ ଦେଖ, ଚନ୍ଦୁଆ କଲେଜ, ତମାଟ କଲେଜ, ପାଥରପଡ଼ା କଲେଜ, ଛତମର କଲେଜ, ଜଟିନ କଲେଜ, କଦିଆ ମହିଳା କଲେଜ, କ୍ୟାପିଟାଲ ଲ କଲେଜ ସବୁ କରାଯାଇଛି, 10ଟା ଡାକ୍ତରଖାନା, IIT, ନାଇଜର, ଇମ୍ଫୋସିସ୍, ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ, 13ଟା ଇଞ୍ଜିନିୟରିଂ କଲେଜ, ଫାଟୁଆ ସେଣ୍ଟର, ନାଇଜର, 2ଟା କ୍ୟାନ୍ସର ହସ୍ପିଟାଲ, 10ଟା ମ୍ୟାନେଜମେଣ୍ଟ କଲେଜ। ଜଟଣୀ ଗୋଟେ ଶିକ୍ଷାର ପେଣ୍ଠସ୍ଥଳୀ, ଶିକ୍ଷିତ ଲୋକ, ରାସ୍ତାଘାଟ ସବୁ ପକ୍କା କରିଦିଆଯାଇଛି, ୱାଟର ସପ୍ଲାଇ ଜଟଣୀର କରିଦିଆଯାଇଛି, ଫ୍ଲାଇଓଭର କରିଦିଆଯାଇଛି। ତେଣୁ ଜଟଣୀବାସୀ କାଲି 10,000 ଏକାଠି ହେଇଥିଲେ, ପ୍ରତିଜ୍ଞା କରିଛନ୍ତି ସୁରବାବୁଙ୍କ ସାନ ପୁଅ ମନ୍ମଥ ରାଉତରା, ଯେଉଁଥିରୁ ଠିଆ ହେବ ତାକୁ ଆମେ ଠିଆ ହେବୁ। କାଲି ଆପଣମାନେ ଥିଲେ ଶୁଣିଥିବେ, କେଉଁ ଦଳ କଥା କୁହାହେଇନି। ମନ୍ମଥ ରାଉତରା ସୁର ରାଉତରାଙ୍କ ପରେ ଉତ୍ତରାଧିକାରୀ ଭାବେ ଜନସାଧାରଣ ଯେଉଁ ଦଳରୁ ସେ ଠିଆ ହେବେ ତାଙ୍କୁ ଭୋଟ୍ ଦେବ ବୋଲି କହିଛନ୍ତି।